बात्या दाना तर दंशन आरंभ कलाणी, अर्थात पवन बहिलाणी, वर्षार परिमाण भी बढ़लाणी, लोके भयभीत हेलेणी। सेथिपाय विभिन्न बात्या आश्रयस्थळी को लोकंकु स्थानांतर करा जाउछि बालेश्वर जिला प्रशासन पक्षरु। आमे आसी पहुँचिछु बर्धनपुर ग्राम पंचायतर ए निधिपड़ा बात्या आश्रयस्थळी रे, जेउठी गर्भवतींक ठारु आरंभ करी वयोज्येष्ठ एवं ग्रामर अनेक लोक रहिछन्ति। आशाकर्मी माने रहिछन्ति, एठी लोकंक सेवा करिबा पई रहिछन्ति। रंधा खाद्य लोकंकु जोगाई दिया जाउछि, महिला मानंकु रखा जाइछि, पिला मानंकु रखाइछि। तेबे आसंतु ए निधिपड़ा बात्या आश्रयस्थळी बुली देखिबा केमिति सेमानको आश्रय दिया जाइछि, कौन व्यवस्था करा जाइछि, जिला प्रशासन पक्षरु सेमानको कौन सुविधा सुजोग जोगाइ दिया छि। आम सेथिरे किछि रहिछन्ति स्वास्थ्यकर्मी, तांके सेथिरे आलोचना करिबा, कारण ए सेल्टर होम रे पाखापाखि अनेक प्रसूति महिला मध्ये रहिछन्ति, जो मानको एठि रखा जाइछि सुरक्षित भाबरे, तांको पई कौन व्यवस्था करा जाइछि तांको पछि देबा। आपनको नाटा? मु पुष्पलता भुइया, महिला स्वास्थ्यकर्मी, जयदेव कोस्वा सब सेंटर। ଏଇଠି ଆମେ ଯେଉଁ ନିଧିପଡ଼ା ସେବାଶ୍ରମକୁ ଆସିଛୁ, ଏଠି କିଛି ଗର୍ଭବତୀ ଇଭାକୁଏସନ୍ ହୋଇଛନ୍ତି, ବିଭିନ୍ନ ଟାଇପ୍ର ଗର୍ଭବତୀ, ପ୍ରସୂତି ଆଉ ଆଡୋଲସେନ୍ସ କିଛି ଅଛନ୍ତି, ଆଉ ବୁଢ଼ାବୁଢ଼ୀ ବେଡ୍ ରେଷ୍ଟରେ ଅଛନ୍ତି। ତ ସେମାନଙ୍କର ପ୍ରପର୍ କେୟାର୍, ତ ଆମେ ଫିଲ୍ଡ ୱାର୍କର୍ ହିସାବରେ ଯେତିକି ପାରୁଛୁ କରୁଛୁ, ଆଉ ଯଦି ଆବଶ୍ୟକ ପଡ଼େ ଆମର ସିଏସିକୁ ଆମର ଏମ୍ଏଚ୍ ଟିମ୍ ଦିଆହୋଇଛି, ସେମାନେ ଆସିକି ବି ମୁକାବିଲା ପରିସ୍ଥିତି କରିବେ ଯଦି ସେମିତି ସିଚୁଏସନ୍ ହୁଏ। ନୀଳିମା ଜେନା, ଏଠି ପାଖାପାଖି କେତେ ପ୍ରସୂତି ଅଛନ୍ତି, କ'ଣ ତାଙ୍କୁ ମେଡ଼ିକାଲ ସୁବିଧା ଦିଆଯାଉଛି, ହଠାତ୍ ଯଦି ସପୋଜ୍ ଏମର୍ଜେନ୍ସି କାରଣରେ ଡେଲିଭରି ସିଚୁଏସନ୍ ଆସିଲା, ଏଠି କ'ଣ ବ୍ୟବସ୍ଥା କରାଯାଇଛି? ଆମର ସିଫ୍ଟ କରାହେଇଛି ଡେଲିଭରି, ଯାହା ହେବାର ମାନେ ଇଡିଡି ହେବାର 7 ଦିନ ଭିତରେ 15 ଦିନ ଭିତରେ ଯେମାନଙ୍କର ଅଛି, କାଳେ ଯେ ବାତ୍ୟାର ପ୍ରଭାବରେ ଡରରେ କିଛି ଛନକା ବି ପଶିଯାଏ, ତେଣୁ କାଳେ ଅସୁବିଧା ହେବ, ଆମକୁ ହସ୍ପିଟାଲ ଉଠାହେଇଛି। ଆଉ ଯେଉଁ ଏଇ ଅଳ୍ପ 8 ମାସ 7 ମାସ ଭିତରେ ଅଛି କଚା ଘରୁ, ତାକୁ ଆଣିକି ଏଠି ଆମେ ସିଫ୍ଟ କରିସାରିଲୁଣି, ଆଉ ଗାଡ଼ି ପଠାଉଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା, ଆମର ଏନ୍ଏମ୍ ଦିଦି ଅଛନ୍ତି, ଓଆର୍ଏସ୍, ଖାଦ୍ୟ ସବୁ ବ୍ୟବସ୍ଥା ଅଛି, ପୁଣି ଗାଡ଼ି ଆଭେଲେବୁଲ୍ ରଖାହେଇଛି, ତାଙ୍କୁ ଉଠେଇକି ଅଣାହେଉଛି। ଆଉ ଯେଉଁ ବେଡ୍ରେସ୍ ପେସେଣ୍ଟ, ସେମାନଙ୍କୁ ଆଣିକି ଆମେ ଭର୍ତ୍ତି କରୁଛୁ। ତା ସାଥିରେ କୁନି କୁନି ପିଲା ମଧ୍ୟ ଅନେକ ରହିଛନ୍ତି, ମାନେ ଆମେ ଦେଖିବାକୁ ପାଇଛୁ ସେଲ୍ଟର ହୋମ୍ରେ କି ସେ କୁନି କୁନି ପିଲାଙ୍କ ରହିଛି, ତେଣୁ ଶିଶୁ ଖାଦ୍ୟ ସ୍ୱରୂପ ସେମାନଙ୍କୁ କ'ଣ ଦିଆଯାଉଛି ମଧ୍ୟ ଆମେ ପଚାରି ବୁଝିବା। ଆମ ସାଥିରେ ଆଉ ଜଣେ ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ମ୍ୟାଡ଼ାମ, ଏଠି କୁନି କୁନି ପିଲା ବି ରହିଛନ୍ତି, ତାଙ୍କ ପାଇଁ କ'ଣ ଶିଶୁ ଖାଦ୍ୟ କ'ଣ ରହିଛି? ଶିଶୁ ଖାଦ୍ୟ ତାଙ୍କର ବିସ୍କୁଟ୍, ଶୁଖିଲ ଚୁଡ଼ା ଅଛି, ବିସ୍କୁଟ୍ ଅଛି ଛୋଟ, ସେମାନଙ୍କର ସେମାନେ ତା ମାଆ ପାଖରୁ କ୍ଷୀର ଖାଇବେ, ଆଉ କ'ଣ ଛୋଟ ଯେମାନେ ତାଠୁ ଯେମାନେ ଟିକେ ବଡ଼ ସେମାନେ ବିସ୍କୁଟ୍ ଏକା ଖାଇବେ, ଶୁଖିଲା ଖାଦ୍ୟ। ଆମ ସାଥିରେ ମଧ୍ୟ କିଛି ମହିଳା ରହିଛନ୍ତି, ଏଠି ଛୋଟ ଛୁଆକୁ ଧରି ମଧ୍ୟ ରହିଛନ୍ତି, ମାନେ ଇଏ ପରିସ୍ଥିତି ବେଶ ମାନେ ଦୁଃଖଦାୟକ, ବାତ୍ୟା ଆସୁଛି ଡରିକି ଆପଣ ରହିଛନ୍ତି, କେମିତି ଡର ଲାଗୁଛି ବାତ୍ୟାକୁ? ଡର ତ ଲାଗୁଛି, ତଥାପି ଟିକେ ସୁରକ୍ଷିତ ଅଛି। ଏଠି କ'ଣ ସୁବିଧା କ'ଣ ଦିଆହେଉଛି? ଜଳ, ଖାଇ, ଖାଦ୍ୟ ସବୁ ରକମ ବ୍ୟବସ୍ଥା, ଏଠି ସୁବିଧା ଅଛି ସବୁ? ହଁ, ସୁବିଧା ଅଛି। କେବେଠାରୁ ଆସିଲେଣି? ଆମେ କାଲିଠୁ ଆସିଲୁ। ଡର ଲାଗୁଛି ବାତ୍ୟା ଦାନା? ଡର ତ ଅଛି। କେମିତି ଲାଗୁଛି? ଅମ୍ଫନ ତାଠୁ ଏଇଟା ବେଶୀ ଟିକେ ଡର ଲାଗୁଛି, ଡର ଲାଗୁଛି, ତଥାପି ସେମାନଙ୍କୁ ସେଲ୍ଟର ରୁମ୍ରେ ରଖାଯାଇଛି। ଏଠି ଅନେକ ଯେଉଁମାନେ ରହିଛନ୍ତି କର୍ମଚାରୀ, ଅର୍ଥାତ୍ ସରପଞ୍ଚଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କର ପତ୍ନୀ ସ୍ୱରୂପ ଏଠି ଅନେକ ଲୋକ ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା ସେଠି ଏଠି କ'ଣ ବ୍ୟବସ୍ଥା କରାଯାଇଛି, କାରଣ ରନ୍ଧା ଖାଦ୍ୟଠାରୁ ଔଷଧ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି। ଆମ ସାଥିରେ ମଧ୍ୟ ରହିଛନ୍ତି କିଛି କର୍ମକର୍ତ୍ତା, ତାଙ୍କଠାରୁ ପଚାରି ବୁଝିବା କି ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଲ୍ଟର ରୁମ୍। ଏଠି ସବୁ ପ୍ରକାର ଲୋକ କେମିତି ମାନେ ତାଙ୍କ ଘରୁ ଆସିପାରିବେ ଏଠି, ସେଥିପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି। ଆଉ ଖାଇବା ପିଇବା, ସକାଳେ ପିଲାମାନଙ୍କୁ ବିସ୍କୁଟ୍ ଦିଆହେଇଛି, ସକାଳେ ଶୁଖିଲା ଖାଦ୍ୟ ଚୁଡ଼ା ଏବଂ ମୁଢ଼ି ଦିଆହେଇଛି, ଏବେ ଭାତ ଡାଲମା ଦିଆଯିବ ଏବଂ ରାତିରେ ମଧ୍ୟ ଭାତ ଡାଲମା ଦିଆଯିବ। କେବେଠାରୁ ବ୍ୟବସ୍ଥା ହେଲାଣି ଆଉ କେତେ ଲୋକ ଅଛନ୍ତି ଆଉ କେତେ ଲୋକ ଆସିବେ? କାଲି ସନ୍ଧ୍ୟାଠୁ ଏଠି ବ୍ୟବସ୍ଥା ହେଇଛି, କାଲି ରାତିରେ ମଧ୍ୟ ଏଠି ଖାଇବାକୁ ଦିଆହେଇଥିଲା, ଲୋକମାନେ ଥିଲେ, ଆଉ ଆଜି ମଧ୍ୟ ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି, ଯେତେ ବାତ୍ୟା ବଢ଼ୁଛୁ ଲୋକ ପୁଣି ଏଠି ଆସିକି ରହୁଛନ୍ତି। ଏବେ ସୁଦ୍ଧା ଆମ ପାଖରେ 160 ଲୋକ ପଞ୍ଜୀକୃତ ହେଲେଣି, ସେମାନେ ଅଛନ୍ତି। ତାପରେ ଆମେ ଭାବୁଛୁ ରାତି ସନ୍ଧ୍ୟା ସୁଦ୍ଧା ଏଠି 500ରୁ 600 ଭିତରେ ଲୋକ ରହିବେ ଆସିକି, ସେଥିପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛି, ସବୁ ପ୍ରକାର ବ୍ୟବସ୍ଥା ଅଛନ୍ତି। ଆମର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି ଏଠିକି, ଯେଉଁ ସେବାଶ୍ରମର ପ୍ରଧାନ ସେବିକା ଅଛନ୍ତି, ସିଏ ଇନଚାର୍ଜ ଅଛନ୍ତି ଏଥିରେ, ସିଏ ପୁରା ତଦାରଖ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛୁ। ଆମ ଗାଁର ପିଲାମାନେ, ୱାର୍ଡ଼ ମେମ୍ବର ମଧ୍ୟ ଆମକୁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ଗର୍ଭବତୀ ମହିଳାଙ୍କ ପାଇଁ ଆମେ ଗାଡ଼ି ରଖିଛୁ ଏଠିକି ନେଇକି ଆସୁଛୁ ସେଣ୍ଟରକୁ,
ଏବଂ ବୃଦ୍ଧ ଲୋକ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି ସେମାନଙ୍କୁ ମଧ୍ୟ ଆମ ଗାଡ଼ି ମାଧ୍ୟମରେ ବୋଲେରୋ ମାଧ୍ୟମରେ ନିଆ ହେଉଛି। NMM ଦିଦି ବି ଆମ ପାଖରେ ଅଛନ୍ତି, ରୋଗୀଙ୍କର ସେବା ବି ଚାଲିଛି, ଔଷଧ ବି ବଣ୍ଟା ଚାଲିଛି। ଆମ ସେଥିରେ ଛୋଟ ପିଲା ମଧ୍ୟ ରହିଛନ୍ତି, ଅନେକ ଲୋକ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ ୟସ୍ ଦେଖିଛନ୍ତି, ଅମ୍ଫନ୍ ଦେଖିଛନ୍ତି, ପୁଣି ଗୋଟେ ଦାନା ଆସୁଛି, କେତେ ଭୟଭୀତ ଅଛନ୍ତି? ଭୟଭୀତ ଆମେ ସେମିତି କିଛି ନାହୁଁ ଭୟଭୀତ, ତଥାପି ଆମେ ମନ ଭିତରେ ମାନେ ଯେତେବେଳେ କିଲୋମିଟର 120ରୁ ମାନେ 110ରୁ 120 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ଟିକେ ମନ ଟିକେ ଆଶଙ୍କା ରହିଛି, କିନ୍ତୁ ଭୟଭୀତ ଆମେ ଏତେ ନାହୁଁ। କିନ୍ତୁ ଯେହେତୁ ସରକାର ଆମ ପାଇଁ ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଭୟଭୀତ ନାହୁଁ। ମହିଳା ଶିଶୁ ଯେଉଁଠି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେଠି ଖାଇବା ପିଇବା ଏବଂ ପରିମଳ ବ୍ୟବସ୍ଥାଟା ଗୁରୁତ୍ୱ ରଖାହେଉଛି, ତ ଏଠି କ'ଣ ବ୍ୟବସ୍ଥା କରାଯାଏ? ଏଠି ସବୁ କିଛି ବ୍ୟବସ୍ଥା କରାଯାଇଛି, ବିଦ୍ୟାଳୟ ମଧ୍ୟମରୁ ସବୁ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିସିଟି ବ୍ୟବସ୍ଥା କରାଯାଇଛି, ଆଉ ପଞ୍ଚାୟତ ତରଫରୁ ଜେନେଟ୍ରି ବ୍ୟବସ୍ଥା କରାହେଇଛି, ଆଉ ଏଠି ପାଇଖାନା ବ୍ୟବସ୍ଥା ମଧ୍ୟ କରାହେଇଛି, ମାନେ ରୁମ୍ କରାହେଇଛି, ସବୁ କିଛି ବ୍ୟବସ୍ଥା କରାହେଇଛି। କରେଣ୍ଟ ପଳେଇଲେ କ'ଣ ବ୍ୟବସ୍ଥା? କରେଣ୍ଟ ପରେ ଜେନେଟ୍ରି ବ୍ୟବସ୍ଥା କରାହେଇଛି, ଜେନେଟର କନେକ୍ସନ୍ ଅଲରେଡ଼ି ସରିଯାଇଛି ଗତକାଲିରୁ। କେତେଟା ପଞ୍ଚାୟତର ଲୋକ ଏଠି ରହିବେ, କେତେ ଲୋକ ରହିବେ? ଆମ ସାର ଆଉ ଜଣେ ମଧ୍ୟ ଅଧିକାରୀ ରହିଛନ୍ତି, ନିଧିପଡ଼ା ମାନେ ଛଡ଼ା ମାନେ ଗୁଡ଼ପାହି ଛଡ଼ା ଆଉ କେତେ ଲୋକ ଆସିବେ ପାଖାପାଖି, କେତେ କେଉଁ ଅଞ୍ଚଳ? ଏଠି ଜୟଦେବସ୍ପା, ନିଧିପଡ଼ା ଏବଂ ଗୁଡ଼ ପଞ୍ଚାୟତ, ଏ ତିନି ଗ୍ରାମ ପଞ୍ଚାୟତର ବଡ଼ିକିଆ ପଞ୍ଚାୟତ, ଏ ତିନି ପଞ୍ଚାୟତର ଲୋକ ଏଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଗାଡ଼ି ମଧ୍ୟ ଦିଆହେଇଛି, ଦୂର ଦୂରାନ୍ତରୁ ନ ଆସିପାରିଲେ ଗାଡ଼ିର ବୋଲେରୋ କରିକି ଆଣିକି ଏଠି ରଖାହେଉଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତ ଅଛନ୍ତି ଆଜ୍ଞା? ସବୁ ପ୍ରକାର ବ୍ୟବସ୍ଥା କରିଛି, ରୋଷେଇ ବି ଚାଲିଛି, ସକାଳେ ବି ଶୁଖିଲା ଖାଦ୍ୟ ଦିଆହେଇଥିଲା, ବିସ୍କୁଟ୍ ଦିଆହେଇଛି ସକାଳେ, ଆଳୁ ଭଜା କରିକି ଦିନ ପାଇଁ ବ୍ୟବସ୍ଥା କାଲି ସନ୍ଧ୍ୟାରୁ 5 ତାରିଖ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି, ଅଲରେଡ଼ି ରେଡ଼ି ରହିଛି। ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି, ମହିଳାମାନେ କିଛି ରହିଛନ୍ତି ତାଙ୍କୁ ପଚାରିବା, ସେମାନେ କେତେ ଭୟଭୀତ ଅଛନ୍ତି, ତାଙ୍କୁ କେତେ ଡର ଲାଗୁଛି ବାତ୍ୟାକୁ ନେଇ, କିଛି ମାନେ ମାନେ ଯେଉଁମାନେ ବୟୋଜ୍ୟେଷ୍ଠ ମହିଳା ଯେଉଁମାନେ କି ଅନେକ ବାତ୍ୟା ଦେଖିଛନ୍ତି, ବାଲେଶ୍ୱରବାସୀ ବେଶ ବାତ୍ୟାକୁ ସାମ୍ନା କରିବା ହଉ କି ବନ୍ୟାକୁ ସାମ୍ନା କରିବା ତାଙ୍କର ଅଭ୍ୟାସ ଅଛି, ମାଉସୀ ଡର ଲାଗୁଛି? ଡର ଲାଗୁନି, ଆଗରୁ ଏମିତି ବାତ୍ୟା ଦେଖିଛ, ପୁରା ପ୍ରସ୍ତୁତ ଅଛ ଆକୁ ମୁକାବିଲା କରିବା? ତଥାପି ମନରେ ଶଙ୍କା ଅଛି? ଏଠି ଠିକ୍ଠାକ୍ ବ୍ୟବସ୍ଥା ସବୁ କରାଯାଇଛି? ହଁ, କ'ଣ ସୁବିଧା ଅଛି? ସବୁର ସୁବିଧା ଅଛି, ଖାଇବା ଦେବାର ସବୁର ସୁବିଧା ଅଛି। ଆମ ସାଥିରେ ଆଉ ଜଣେ ମଧ୍ୟ ରହିଛନ୍ତି, ମାଉସୀ କେବେଠାରୁ ଆସିଲଣି ଏଠିକି? କେବେଠାରୁ ଆସିଲଣି? ଆଜି ସକାଳୁ ଆସିଲ। କ'ଣ ଖାଇଛ? ଚୁଡ଼ା ଚୁଡ଼ା ଚୁଡ଼ା। ଆଉ ଏଠି କ'ଣ ସବୁ ସୁବିଧା ଅଛି? ପାଣି ପିଇବାକୁ ଦେଉଛନ୍ତି ସବୁ? ପାଣି ଘରୁ ଆଣୁଛି। ଆହୁରି ମଧ୍ୟ ରହିଛନ୍ତି ମହିଳାମାନେ, ମାଉସୀ ତମର ବାଲେଶ୍ୱର ଲୋକ ପୁରା ବନ୍ୟା ବାତ୍ୟାକୁ ସବୁବେଳେ ଫେସ୍ କରୁଛନ୍ତି, ଅଭ୍ୟାସ ତମର ଅଛି, ଏଇଟା ଗୋଟେ ଆଉ ଗୋଟେ ବାତ୍ୟା ଆସୁଛି, ଡର ଲାଗୁଛି ନା ନାହିଁ? ପ୍ରସ୍ତୁତ ପୁରା ଅଛନ୍ତି? ପ୍ରସ୍ତୁତ ଅଛନ୍ତି, ଡର ଲାଗୁଛି ନା ନାହିଁ? ନା ନା ଡର ଲାଗୁନି। କ'ଣ ସୁବିଧା କ'ଣ ଦିଆହେଉଛି ସେଲ୍ଟର୍? ଖାଇବା ପିଇବା ଆଉ କିସ, ପାଣି ସବୁ ସୁବିଧା ଅଛି, ମାନେ ଆଉ ଡରିବାର କିଛି ନାହିଁ, ଦାନା ଆସିଲେ ବି ଚଳିବ। ଆମେ ଆମେ ଦେଖିବା ଏଠି କେମିତି ଫ୍ରି କିଚେନ୍ର ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ରୋଷେଇ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା କ'ଣ କ'ଣ ଖାଇବାକୁ ଦେଉଛି, କାରଣ ସକାଳେ ଦିଆଯାଇଥିଲା ଶୁଖିଲା ଖାଦ୍ୟ, ଆଉ ଏଠି କେମିତି ଚାଲିଛି ଫ୍ରି କିଚେନ୍ ବ୍ୟବସ୍ଥା, ଅର୍ଥାତ୍ ରୋଷେଇ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏଠି କ'ଣ ବ୍ୟବସ୍ଥା କରାଯାଇଛି ଦେଖିବା, ଆମେ ଟିକେ ପରଖି ନେବା କ'ଣ ସବୁ ଖାଇବାକୁ ଦିଆହେଉଛି। ଏଠି ଚାଲିଛି ରୋଷେଇ, କ'ଣ ସବୁ ଏଠି ରୋଷେଇ ଦିଆ କ'ଣ କରାହେଉଛି ପ୍ରସ୍ତୁତ? ଭାତ, ଡାଲମା, ଭୁଜା, ଚୁଡ଼ା, ବିସ୍କୁଟ୍, ଛୁଆ ପାଇଁ ବିସ୍କୁଟ୍, ପାଣି ସବୁ ଯୋଗାଇ ଦିଏ। କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି ଏବେ? ନା ନା, 500-700 ହବ। ଆଗରୁ ଆପଣମାନେ ଫେସ୍ କରୁଛନ୍ତି ବାତ୍ୟା, ଇଏ ଯେଉଁ ଦାନା ଆସୁଛି ଡର ଲାଗୁଛି? ନା ନା, ଏତେ ଡର ନାହିଁ, ଡର ନାହିଁ। ସବୁ ସରକାରଙ୍କ ପାଖରେ ସୁବିଧା ଦିଆ? ହଁ, ସବୁ ଦିଆ ହେଉଛି। କେତେ ଲୋକ ଆସିବେ ଏଠି? ଏଠି 1500 ଖଣ୍ଡେ ଲୋକ ହେବେ ସଞ୍ଜଳକୁ। ଆଉ ଡାଲମା, ଭାତ ଆଉ ଖଟା। ମୁଁ ହେମନ୍ତକୁ କହିବି, ଦେଖିବେ ଏଠି କେମିତି ଚାଲିଛି ପ୍ରସ୍ତୁତି, ଅତି ହାଇଜେନିକ ଉପାୟରେ ପ୍ରସ୍ତୁତ କରାହେଉଛି ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ। ପାଖାପାଖି ମାନେ ଏଠି 150 ଲୋକ ଅଛନ୍ତି, କିନ୍ତୁ ସଂଖ୍ୟା ବଢ଼ିବ ବୋଲି ଯାହା କୁହାହେଉଛି, ତେଣୁ ମୋଟ ଉପରେ ଯଦି ଆମେ କହିବା, ନିଧିପଡ଼ାରେ ସେ ଗ୍ରାମର ଯୁବକମାନେ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଦାନାକୁ ମୁକାବିଲା କରିବା ପାଇଁ, ଦାନାକୁ ସାମ୍ନା କରିବା ପାଇଁ। ତେଣୁ ଦାନା ଆସିଲେ ବି ଆଉ ଭୟଭୀତ ହେବାର ନାହିଁ, ଦାନାକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ ସେଥିପାଇଁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ନିଧିପଡ଼ାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।